ପତଳାରୁ ମୋଟା କିପରି ହେବେ, ଆସନ୍ତୁ ଜାଣିବା ସହଜ ଉପାୟ। ଆପଣମାନଙ୍କୁ ଆମର ପୋର୍ଟାଲକୁ ବହୁତ ସ୍ୱାଗତ କରୁଛୁ। ବନ୍ଧୁଗଣ, ଆଜି ଆମେ ଜାଣିବା କମ୍ ଦିନରେ ଓଜନ ବଢ଼ାଇବାର ସହଜ ଏବଂ ଘରୋଇ ଉପାୟ ବିଷୟରେ। ଯେମିତି ଓଜନ କମାଇବା କଷ୍ଟ ହୋଇଥାଏ, ଠିକ୍ ସେମିତି ଓଜନ ବଢ଼ାଇବା ମଧ୍ୟ କଷ୍ଟସାଧ୍ୟ ହୋଇଥାଏ। କିନ୍ତୁ ବ୍ୟକ୍ତିଙ୍କ ଦୈନନ୍ଦିନ ଜୀବନ ପ୍ରଣାଳୀ ଏବଂ ଖାଦ୍ୟପେୟର ପରିବର୍ତ୍ତନ ହିଁ ଶୀଘ୍ର ଓଜନ ବଢ଼ାଇବାରେ ସହାୟକ ହୋଇଥାଏ। ବେଳେବେଳେ ଓଜନ ବଢ଼ାଇବା ପାଇଁ ଲୋକମାନେ ଅଧିକ ଖାଦ୍ୟ ଖାଇବା ଆରମ୍ଭ କରିଥାନ୍ତି, କିନ୍ତୁ ଓଜନ ବଢ଼ିନଥାଏ। ଅଧିକାଂଶ ସମୟରେ ଏହା ଦେଖାଯାଇଛି ଯେ ଲୋକମାନେ ଓଜନ ବଢ଼ାଇବା ପାଇଁ ଜଙ୍କ ଫୁଡ୍ ଖାଇବା ଆରମ୍ଭ କରିଦିଅନ୍ତି, ଯାହା ଶରୀରରେ କେବଳ ଚର୍ବି ପ୍ରସ୍ତୁତ କରିଥାଏ ଏବଂ ଜଙ୍କ ଫୁଡ୍ ଖାଇବା ଯୋଗୁଁ ବିଭିନ୍ନ ପ୍ରକାର ରୋଗ ହେବାର ମଧ୍ୟ ସମ୍ଭାବନା ଥାଏ। ତେଣୁ ଓଜନ ବଢ଼ାଇବା ପାଇଁ ସବୁବେଳେ ସ୍ୱାସ୍ଥ୍ୟକର ଭୋଜନ କରିବା ଦରକାର ହୋଇଥାଏ। ଏମିତି କଲେ ଆମ ଶରୀରର ମାଂସପେଶୀ ଭଲ ଭାବେ ବିକଶିତ ହୋଇଥାଏ। ତେବେ ଆଜି ମୁଁ ଆପଣଙ୍କୁ ଏମିତି କିଛି ଘରୋଇ ଉପାୟ ବତେଇବି, ଯାହାଦ୍ୱାରା ଆପଣ କମ୍ ଦିନରେ ନିଜର ଓଜନ ବଢ଼ାଇ ପାରିବେ। ପ୍ରଥମେ ହେଉଛି କଦଳୀ। ଓଜନ ବଢ଼ାଇବା ପାଇଁ ପ୍ରତିଦିନ 2 ଗ୍ଲାସ୍ କ୍ଷୀର ପିଇବା ଜରୁରୀ ହୋଇଥାଏ। ଏହା ସହିତ ପ୍ରତିଦିନ 2ଟା କଦଳୀ ଖାଇବା ଦରକାର ହୋଇଥାଏ। ଏହି କ୍ଷୀର ଆଉ କଦଳୀ ଅଲଗା ଅଲଗା ଖାଇଲେ ଏହା ସେତେଟା ପ୍ରଭାବ ଦେଖାଇ ନଥାଏ। ତେଣୁ ଏହାର ଗୋଟିଏ ମିଶ୍ରଣ ପ୍ରସ୍ତୁତ କରିବା ଦରକାର। ଏହି ମିଶ୍ରଣ ପ୍ରସ୍ତୁତ କରିବା ପାଇଁ ଗୋଟିଏ ଗ୍ଲାସ୍ କ୍ଷୀର ନେଇ ସେଥିରେ 2ଟା କଦଳୀ, ଅଧା ଚାମଚ ଗୁଜୁରାତି ପାଉଡର ଏବଂ 1 ଚାମଚ ଦେଶୀ ଘିଅ ମିଶାନ୍ତୁ। ଏହାକୁ ଗ୍ରାଇଣ୍ଡିଂ କରି ଏକ ସେକ୍ ପ୍ରସ୍ତୁତ କରନ୍ତୁ ଏବଂ ଏହି ସେକ୍କୁ ବ୍ରେକଫାଷ୍ଟ ପୂର୍ବରୁ ସେବନ କରନ୍ତୁ। ଏହି ଡ୍ରିଙ୍କସରୁ ଆମ ଶରୀରକୁ 450ରୁ 500 କ୍ୟାଲୋରି ଶକ୍ତି ମିଳିଥାଏ ଏବଂ ଏଥିରେ ଗୁଆ ଘିଅ ପକାଇଲେ ଏହା ଅଧିକ ଲାଭ ଦେଇଥାଏ, କାରଣ ଏହା ଓଜନ ବଢ଼ାଇବା ସହିତ ଶରୀରକୁ ଶକ୍ତି ପ୍ରଦାନ କରିଥାଏ। ଏହିଭଳି ପୋଷ୍ଟ ସବୁବେଳେ ପଢ଼ିବା ପାଇଁ ଏବେ ହିଁ ଲାଇକ୍ କରନ୍ତୁ ଆମ ଫେସବୁକ୍ ପେଜକୁ ଏବଂ ଏହି ପୋଷ୍ଟକୁ ସେୟାର କରି ସମସ୍ତଙ୍କ ପାଖେ ପହଞ୍ଚାଇବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ।